जनसंपर्क पदयात्रा भुवनेश्वर बड़गड़ ब्रिट कोलोनी नेताजी पड़िया पदयात्रार शुभारंभ कर मुख्यमंत्री नवीन पटनायक अवसर में दलय कर्मी को संबोधन कर नवीन या सहित विरोधी को कड़ा समालोचना कर नवीन ओडार विकास में विरोधी दल खुशी ना लोक भूल खबर देवा सहित भ्रमित करवा काम निर्वाचन आसिले सेमती करती जनता सबुबे रिजेक्ट कर विरोधी विकास विरोधी और जन विरोधी लिंगराज और जगन्नाथ मंदिर कार्य बाधा देवा भी चेष्टा करते लोके क्षमता को आने घरे घरे विकास बार्ता पहुंचाई को दलय कर्मी को आह्वान देते नवीन नवीन आहरी गांधीजी आमर प्रेरणार उत्स एससी एसटी बिजेडी काम करुची महिला संरक्षण आईन पर बहुदिन चेष्टा था आज आम बहुदिन चेष्टा सफल हो पुंजी निवेश क्षेत्र में सारा देश में ओडिशा द्वितीय ओडिशा को निजुक्तिर नुआ सुजोग आसुची विजु स्वास्थ्य कल्याण योजना स्वास्थ्य क्षेत्र में गेम चेंजर होईची स्कूल रूपांतरण खाद्य सुरक्षा क्रीडा क्षेत्र में ओडिशा उदाहरण साजिची आसंता 11 तारीख पर्यंत बिजेडी रो पदयात्रा चलो एथर प्रति निर्वाचन मंडल में पदयात्रा मुख्यमंत्री नवीन पटनायक सरकार विकास बार्ता घरे घरे पहुंचाइबा को लक्ष्य रखी दल विरोधी दल खुशी नाती विकास से बड़ा सृष्टि से मान को आनंद लोक को भूल खबर देवा मिस इनफर्मेशन करवा एवं से मानकर काम हो जाए इलेक्शन आसने से माने सब बेले ए भरी काम एवं जनसाधारण ये से मान को सब बेले रिजेक्ट कर जनसाधारण से मानकर जन विरोधी और विकास विरोधी स्ट्राटेजी को भल भाव बुझी श्री मंदिर लिंगराज मंदिर विकास काम को बंद करने को ये माने चेष्टा करक्रांत करसी से मान को केवे क्षमा देवे ना लोक को समाधान को जो माने विरोधी विरोध कर लोक से मान को केवे क्षमा देवे ना इन्हें अधिक सूचना देवाई सीनियर करेस्पोंडेंट अजेश मल्लिक आम सहित सीधासलख जोड़ी होती अजेश गाँ गाँव में विकास बार्ता पहुंचाइबार लक्ष्य नहीं ये पदयात्रा आरंभ हो आज ये प्रथम पर्यायर क्यों क्यों निर्वाचन मंडल में पदयात्रा से नहीं कौन स्पष्ट सूचना रोचे अर्थात गांधी जयंती जयप्रकाश नारायण जयंती पर्यटन पदयात्रा चलो
ଏହି ପଦଯାତ୍ରା ଦେଖିବେ ଚଳିତ ଥର ଯେହେତୁ ନିର୍ବାଚନୀ ବର୍ଷ ରହୁଛି ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ପରିଷଦ ଜୋନ୍ ଅନ୍ୟପଟେ ପୌରାଞ୍ଚଳରେ ସବୁ ଜାଗାରେ ପଦଯାତ୍ରା କରିବାକୁ ବିଜେଡି ଯୋଜନା କରିଛି ଏବଂ ମୁଖ୍ୟତଃ ପ୍ରମୁଖ ପ୍ରସଙ୍ଗ ରହୁଛି କି ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ଦଳ ସହିତ ଯୋଡ଼ିବା ଏହା ହେଉଛି ପ୍ରମୁଖ କଥା କିନ୍ତୁ ଆଜି ଦେଖିବେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର 51 ନିର୍ବାଚନ ମଣ୍ଡଳୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଠି ଏକ ପ୍ରକାର ଗୋଟେ କଥା ସ୍ପଷ୍ଟ ଯେହେତୁ ଆଗକୁ ନିର୍ବାଚନ ଆସିଛି ଆଉ ଅଳ୍ପ ଦିନ ରହିଛି ନିର୍ବାଚନ ଯେତେବେଳେ ବିରୋଧୀମାନେ ମଧ୍ୟ ତାଙ୍କର କାମ କରୁଛନ୍ତି ଶାସକ ଦଳ ମଧ୍ୟ ପାଦେ ଆଗକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଲାଣି ଗାଁ ଗାଁରେ ପ୍ରଚାର ମଧ୍ୟ ଏକ ପ୍ରକାର ସଭା ସମିତି ମଧ୍ୟ ଆରମ୍ଭ କଲାଣି ଏହାର ଭିତରେ ପଦଯାତ୍ରା ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ବା ପଦଯାତ୍ରା ମଧ୍ୟ ଗୋଟେ ପ୍ରମୁଖ ମାଧ୍ୟମ ପାଲଟିବ ସେ ନିର୍ବାଚନୀ ଅସ୍ତ୍ର ପାଲଟିଛି ଲୋକଙ୍କ ନିକଟରେ କିଭଳି ଦଳ ପହଞ୍ଚିବ ଆଜି ଦେଖିବେ ଯେ ପଦଯାତ୍ରା ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ଦଳୀୟ କର୍ମୀଙ୍କୁ ବା ଦଳ ସୁପ୍ରିମୋ ଯେତେବେଳେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସମ୍ବୋଧିତ କରିଥିଲେ ଗୋଟେ କଥା ହେଉଛି ସ୍ପଷ୍ଟ ଯେ ଦୁଇଟି ଦିଗ ଏଥିରେ ଆସୁଛି ଯେ ଗୋଟେ କଥା ହେଉଛି ସରକାରଙ୍କର ବିକାଶମୂଳକ କଥା ଲୋକଙ୍କୁ କହିବା ଆଉ ବିରୋଧୀମାନେ ସରକାରଙ୍କର ଯେଉଁ ପ୍ରମୁଖ ପ୍ରସଙ୍ଗ ବା ବିକାଶମୂଳକ କାର୍ଯ୍ୟକୁ ଯେଉଁ ବାଧା ଦେଉଛନ୍ତି ବୋଲି ଅଭିଯୋଗ କରୁଛି ବିଜେଡି ଆକୁ କିଭଳି ରୋକିବା ଏହି ଦୁଇଟି ପ୍ରସଙ୍ଗକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ ଆଉ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ବୋଧିତ କରିଥିଲେ ସିଧାସଳଖ ମଧ୍ୟ ସରକାର କ'ଣ କରିଛନ୍ତି ସରକାର କେଉଁ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି ସେ କଥାରେ ମଧ୍ୟ ସ୍ପଷ୍ଟ ଚିତ୍ର ମଧ୍ୟ ରଖୁଥିଲେ ଯେପରିକି BSY ଯୋଜନା ଏକ ଗେମ୍ ଚେଞ୍ଜର ପାଲଟିଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କିନ୍ତୁ ଅନ୍ୟପଟେ ଭିତ୍ତିଭୂମି କଥା କୁହନ୍ତୁ ନିବେଶ କଥା କୁହନ୍ତୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅନେକ ଆଗକୁ ଯାଇଛି କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ କହିବାକୁ ଚାହିଁଥିଲେ ଯେ କି ବିକାଶ ଯାତ୍ରାରେ ଯେତେବେଳେ ଓଡ଼ିଶା ଆଗଉଛି କିନ୍ତୁ ବିକାଶ ଯାତ୍ରାରେ ବିରୋଧୀ ଖୁସି ନାହାନ୍ତି ବିକାଶ ରୋକିବାରେ ବିରୋଧୀକୁ ଆନନ୍ଦ ମିଳୁଛି ତେଣୁ ବାରମ୍ବାର ସେମାନେ ରିଜେକ୍ଟେଡ୍ ହେଉଛନ୍ତି ପ୍ରତ୍ୟାଖ୍ୟିତ ହେଉଛନ୍ତି ଲୋକଙ୍କ ଦ୍ୱାରା ବୋଲି ଏକଥା ମଧ୍ୟ ମେସେଜ୍ ଦେବାକୁ ଚାହିଁଥିଲେ ଏଠି ଗୋଟେ କଥା କୁହାଯାଇପାରିବ ଆଗକୁ ନିର୍ବାଚନ ଆସୁଛି ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଶୁଭାରମ୍ଭ କରିଛନ୍ତି ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ଏବଂ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ ଅଜେଶ ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ଫେରୁଛୁ ବିଜେଡିର ଜନସମ୍ପର୍କ ଅଭିଯାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି ଦଳ କହିଛି ଏହା ଜନପ୍ରତାରଣା ଅଭିଯାନ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା ତେବେ ଏ ଜନସମ୍ପର୍କ ଅଭିଯାନ କାହିଁକି ବିଧାନସଭା ଚାଲିଥିବା ବେଳେ ଲୋକେ ଧାରଣାରେ ବସିଛନ୍ତି ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା ତାହେଲେ ଲୋକେ କାହିଁକି ଧାରଣାରେ ବସୁଛନ୍ତି କେନ୍ଦ୍ରୀୟ ଯୋଜନାକୁ ହଡପ କରି ରାଜ୍ୟ ସରକାର ଯୋଜନା କରୁଛନ୍ତି ରାଜ୍ୟରେ ଦାଦନ ସଂଖ୍ୟା ବଢ଼ିଛି ମହିଳା ନିର୍ଯାତନା ଚରମ ସୀମାରେ ଚାଷୀ ସମସ୍ୟା ନ କହିବା ଭଲ ଏ ବିଧାନସଭା ସମୟରେ ଏ ଲୋୟର ପିଏମ୍ଜିରେ ପ୍ରତିଦିନ ପାଖାପାଖି 50-60 ହଜାର ଲୋକ ଏକାଠି ହେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ ସେ ଶିକ୍ଷକ ହୁଅନ୍ତୁ ଗାଁ ସାଥୀ ହୁଅନ୍ତୁ ସରପଞ୍ଚ ହୁଅନ୍ତୁ ଆୟୁଷ ଡାକ୍ତର ହୁଅନ୍ତୁ ସମିତି ସଭ୍ୟ ହୁଅନ୍ତୁ ଅଙ୍ଗନବାଡ଼ି ଆଶା ପାଚିକା ଏ ତମାମ ସବୁ ସମାଜର ମତେ ଲାଗେ ସବୁ ବର୍ଗର ଲୋକ ଆସିକି ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ବଡ଼ ଦୁଃଖର ସହିତ କଥା କହିବାକୁ ପଡୁଛି ନା ଶାସକ ଦଳର ହଉ ନା ସରକାରର ହଉ କିଏ ଏମାନଙ୍କ ସାଙ୍ଗେ ନା ଜନସମ୍ପର୍କ କଲେ ନା ଏମାନଙ୍କର କଥା ଶୁଣିଲେ ନା ଜନଶୁଣାଣି କଲେ ଯେତେବେଳେ ଲୋକ ଆସୁଛନ୍ତି ବିଧାନସଭା ସାମ୍ନାକୁ କହିବା ପାଇଁ ସରକାରଙ୍କ କୋଉ ପ୍ରତିନିଧି ଯାଉନାହାନ୍ତି ଶାସକ ଦଳର କୋଉ ପ୍ରତିନିଧି ଯାଉନାହାନ୍ତି ଯଦି ଲୋକ ବିଧାନସଭା ପାଖକୁ ଆସୁଛନ୍ତି ତାଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ ତାହେଲେ ବିଜୁ ଜନତା ଦଳର ଏଇ ଜନସମ୍ପର୍କ ପଛର କାରଣ କ'ଣ ଏ ଜନସମ୍ପର୍କ ନୁହେଁ ଏଇଟା ହେଉଛି ଗୋଟେ ଜନପ୍ରତାରଣା ଅଭିଯାନ ଏ ଜନପ୍ରତାରଣା ଅଭିଯାନ ଆମେ କାହିଁକି କହୁଛୁ 2014 ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ 2022 ସୁଦ୍ଧା ଓଡ଼ିଶାର ସବୁ କଚ୍ଚା ଘରକୁ ଆମେ ପକ୍କା ଘର କରିଦେବୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 28 ଲକ୍ଷ ପକ୍କା ଘର ନିର୍ମାଣ ହେଲା କିନ୍ତୁ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନା ବନ୍ଦ ହୋଇଗଲା ଫେଲ୍ ମୋ ଘର ଯୋଜନା ମଧ୍ୟ ବନ୍ଦ ଫେଲ୍ ବୁଲେଟିନ୍ରେ ଯିବା ଏକ ଛୋଟିଆ ବ୍ରେକ୍